ଦଶରଥପୁର ବ୍ଲକ ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତିକରଣ କାର୍ଯ୍ୟରେ ଅନିୟମିତତା ଅଭିଯୋଗ। ବିନା ସୂଚନା ଫଳକରେ ଚାଲିଛି କୋଟି କୋଟି ଟଙ୍କାର କାମ। ରାସ୍ତାର ଉଭୟ ପଟୁ 2-2.5 ଫୁଟ ଚୌଡ଼ା କରିବାକୁ ଖୋଳା କାର୍ଯ୍ୟ ଚାଲୁଥିବା ବେଳେ ଆକଳନ ଅନୁଯାୟୀ କାର୍ଯ୍ୟର ମାନ ଠିକାଦାର ଠିକ୍ ଭାବେ କରୁନାହାନ୍ତି, ଫଳରେ ରାସ୍ତାର ସ୍ଥାୟୀତ୍ୱକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅଞ୍ଚଳବାସୀଙ୍କ ଅଭିଯୋଗ, ରାସ୍ତା କାର୍ଯ୍ୟ କରୁଥିବା ସମୟରେ କୌଣସି ଯନ୍ତ୍ରୀ ଉପସ୍ଥିତ ରହୁନାହାନ୍ତି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ରାସ୍ତା ନିର୍ମାଣ କରୁଥିବା ଠିକାଦାର କାର୍ଯ୍ୟକୁ ତଦନ୍ତ କରିବାକୁ ଦାବି ହୋଇଛି। ମନୀଷ କୁମାର ସାହୁ, ଜିଲ୍ଲା ବିଜେଡି ଉପସଭାପତି, ଯାଜପୁର। ଆମେ ଅଭିଯୋଗ ପାଇଛୁ, ଏହି ଅଭିଯୋଗ ଆଧାରରେ ଆମେ NHIର SDO ସହ କଥା ହେବୁ, ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଏବଂ କାମ କେମିତି ଉନ୍ନତମାନର ହେବ ତାହା ଆମେ SDO ସହ କଥା ହେଇ ଆମେ ନିଷ୍ପତ୍ତି ନେବୁ। କାମର କୌଣସି ସୂଚନା ଫଳକ ନାହିଁ, କେତେ ଟଙ୍କାର କାମ ଏ ସମ୍ପର୍କ ବି ସାଧାରଣ ଲୋକ ଜାଣିପାରୁନାହାନ୍ତି। ଆମେ ସୂଚନା ଫଳ ମାରିବା ପାଇଁ ଆମେ NHI କର୍ତ୍ତୃପକ୍ଷଙ୍କୁ ନିକଟରେ ଜଣାଇବୁ। ଆକ୍ଚୁଆଲି ଆମେ ଭଲ ଭାବରେ ଏହାର ରିପୋର୍ଟ ଇଏ କରିନୁ। ଆମେ NHI ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କଲାପରେ କ'ଣ କେତେ ଦୂର ଦେଇଛନ୍ତି, କ'ଣ କେତେ ଦୂର କାମ ହେବ ଏବଂ କେତେ ଗଛ କଟା ହେବ ଏ ବିଷୟରେ ଆମେ ଆପଣଙ୍କୁ ଜଣାଇଲୁ। ଇନ୍ଦ୍ରଜିତ ଦାସ, ଦଶରଥପୁର ପୂର୍ବତନ ସରପଞ୍ଚ। ମୁଁ ଦେଖୁଛି ପ୍ରାୟ କିଛି ଦିନ ହେବ, ଏବେ ହଳଦୀପଟା ଠାରୁ ମଙ୍ଗଳପୁର ପର୍ଯ୍ୟନ୍ତ ଜାତୀୟ ରାଜପଥ ପାଖାପାଖି 2-4 ଫୁଟ ଏକ୍ସଟେନ୍ସନ୍ ହେଉଛି, ଯାହାକି କାର୍ଯ୍ୟର କିଛି ସେଫ୍ଟି କିଟ୍ ଏପର୍ଯ୍ୟନ୍ତ ନାହିଁ। ବହୁତ ଦୁର୍ଘଟଣାର ଲୋକମାନେ ସମ୍ମୁଖୀନ ହେଉଛନ୍ତି ଏବଂ କେଉଁ ପଇସା କେଉଁଥିପାଇଁ ଏ ରାସ୍ତାଟା ଏକ୍ସଟେନ୍ସନ୍ ହେଉଛି ଆମେ ସଠିକ୍ ଭାବରେ ଆମ ପାଖରେ କିଛି ତଥ୍ୟ ନାହିଁ। ରାସ୍ତା ସମ୍ପୂର୍ଣ୍ଣ ଭାବରେ ମାନେ ନିମ୍ନମାନର କାମ ହେଉଛି ଏବଂ ସେଉଠୁ ମାଟି ଖୋଳିକି ସେଇଠି ପକାଉଛନ୍ତି, ଯାହାକି ରାସ୍ତାଟା ସେ ଧରଣର ଷ୍ଟ୍ରଙ୍ଗ ହୋଇପାରୁନି। ବହୁତ ଦୁର୍ନୀତିର ଅଭିଯୋଗ ମଧ୍ୟ ଆସୁଛି ଆମ ପାଖକୁ ଏବଂ ନିଶ୍ଚିତ ଭାବରେ ରାସ୍ତାର କେତେ ଟଙ୍କାର ପରିଣାମ ମାନେ ପରିମାଣଟା ଏପର୍ଯ୍ୟନ୍ତ ସେଇଟା ସାର୍ବଜନୀନ କରାଯାଉନି। ବିନା ସେଫ୍ଟି କିଟ୍ରେ କାମ ହେଉଛି, ଦୁର୍ଘଟଣାରେ ବହୁତ ଲୋକ ବି ଯାତାୟାତ ପ୍ରାୟ ବି ଏବେ ରିସେଣ୍ଟ ଏବେ ଆମ ଦଶରଥପୁର ବ୍ଲକର ଆମର ଅଧିବାସୀ ପ୍ରଭାକର ସାମଲ ଏବେ ବି ଆକ୍ସିଡେଣ୍ଟରେ ସେଠି ମରିଛନ୍ତି ରାସ୍ତା କାମ ପାଇଁ, ଏବଂ ହଳଦୀପଦାରେ ବି ଜଣେ ମୃତାହତ ହୋଇଛନ୍ତି। ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛନ୍ତି ପ୍ରାୟ ସବୁ ସମୟରେ ଏଇ ରୋଡ଼ରେ ଡେଲି ଆକ୍ସିଡେଣ୍ଟ ହେଉଛି। ଯଦି NH କାମ ଠିକ୍ସେ ହୋଇଥାନ୍ତା, କୌଣସି ସଂସ୍ଥା ଠିକା ସଂସ୍ଥା ଏପର୍ଯ୍ୟନ୍ତ କରୁଛି ବୋଲି ତାର ବି ରେକଗ୍ନାଇସନ୍ କିଛି ନାହିଁ। କିଏ କରୁଛି, କ'ଣ ପାଇଁ କରୁଛି, କେତେ ଟଙ୍କାର କାମ, ରାସ୍ତାର ସେଫ୍ଟି କିଟ୍ କିଛି ନାହିଁ। ନିଶ୍ଚିତ ଭାବରେ ବିଭାଗୀୟ ଅଧିକାରୀକୁ ଆମେ ଏ ବାବଦରେ ଜଣାଇବୁ। ଅଞ୍ଚଳବାସୀଙ୍କ ପକ୍ଷରୁ ଏ ଯେଉଁ କାର୍ଯ୍ୟ ହେଉଛି NHR ଯେଉଁ ପ୍ରଶସ୍ତିକରଣ କାର୍ଯ୍ୟ, ଏ କାର୍ଯ୍ୟ ଅତି ନିମ୍ନମାନରେ ହେଉଥିବାର ଅଭିଯୋଗ ହୋଇଛି। କାର୍ଯ୍ୟ ନେଇଥିବା ଠିକା ସଂସ୍ଥା କମ୍ପାନୀ ଏ କାର୍ଯ୍ୟର ପରିମାଣ କେତେ କେଉଁଠି ସୂଚନା ଫଳକ ବି ନାହିଁ, ଯାହାଫଳରେ ସାଧାରଣ ଲୋକର ଏ କାର୍ଯ୍ୟକୁ ନେଇ ସ୍ଥାୟୀତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଦଶରଥପୁରରୁ ପ୍ରତୋଷ ନାୟକ, ଯାଜପୁର ନ୍ୟୁଜ୍।